ପୋଖରୀରେ ବିଷ ପକାଇଲେ ଦୁର୍ବୃତ୍ତ। ସୋର ଥାନା ଜଡ଼ିତା ପଞ୍ଚାୟତ ଜଡ଼ିତା ଗ୍ରାମରେ ଥିବା ଉମାସାଗର ପୋଖରୀରେ କୁଇଣ୍ଟାଲ କୁଇଣ୍ଟାଲ ମାଛ ମରୁଥିବା ଦେଖିବାକୁ ମିଳିଛି। ଲକ୍ଷାଧିକ ଟଙ୍କାର ମାଛ ମରି ଭାସୁଥିବା ବେଳେ କିପରି ଋଣ ଶୁଝିବେ ସେ ନେଇ ଚିନ୍ତାରେ ଏସ୍ଏଚ୍ଜି ଗ୍ରୁପ ମହିଳାମାନେ। ଏହି ପୋଖରୀକୁ 2 ବର୍ଷ ପୂର୍ବରୁ ବୃନ୍ଦାବତୀ ଏସ୍ଏଚ୍ଜି ଗ୍ରୁପ ପଞ୍ଚାୟତଠାରୁ ଲିଜ୍ ନେଇଥିବା ବେଳେ ହଠାତ୍ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ରାତିରେ ବିଷ ପକାଇଦେବାରୁ ସକାଳୁ ସକାଳୁ ମାଛ ମରି ଭାସୁଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ପରେ ଗ୍ରୁପ ତରଫରୁ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୂର୍ବରୁ ବିଜେଡ଼ି ଦଳର କିଛି କର୍ମୀ ରାଜନୈତିକ ଆକ୍ରୋଶ ରଖି ଧମକ ଚମକ ଦେଇଥିଲେ। ଏବେ ବିଷ ପକାଇ ଦେଇଥିବା ସନ୍ଦେହ କରି ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ। ମୋ ନାଁ ହେଉଛି ସରୋଜ ପଣ୍ଡା, ମୁଁ ଜଡ଼ିତା ପଞ୍ଚାୟତର ନିର୍ବାସୀ। ଏଠାରେ ମହିଳା ଗ୍ରୁପ୍ର ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ ମାଛ ଛାଡ଼ିଥିଲେ, ଯାହା ଦେଖିବା ଅନୁସାରେ କେହି ଜଣେ ବ୍ୟକ୍ତି ବିଷ ଦେଇ ମାଛ ଗୁଡ଼ାକ ମାରିଦେଇଛି। ହାରାହାରି 5ରୁ 10 କୁଇଣ୍ଟାଲ ମାଛ ମରିଛନ୍ତି। ଗଭର୍ଣ୍ଣମେଣ୍ଟ ମହିଳାମାନଙ୍କୁ ସଶକ୍ତିକରଣ କରିବାକୁ ଚାହୁଁଥିଲା ବେଳେ କିଛି ଦୁର୍ବୃତ୍ତ ବ୍ୟକ୍ତି ଯେଉଁମାନଙ୍କ ମାନବିକତା ଗୁଣ ଛାଡ଼ି ଗୋଟେ ପୋଖରୀର 5 କୁଇଣ୍ଟାଲ 10 କୁଇଣ୍ଟାଲ ମାଛକୁ ନଷ୍ଟ କରିଛନ୍ତି। ଏଇ ହେଉଛି ଆମ ଗଭର୍ଣ୍ଣମେଣ୍ଟ ଏଇ ହେଉଛି ଆମ ଚିନ୍ତା। ବିରୋଧୀ ଦଳ ଭୂମିକା ନିଶ୍ଚିତ। ଯେଉଁମାନେ ବାରମ୍ବାର ଧମକାଉଥିଲେ ବିଜେଡ଼ିର କିଛି ଗୁଣ୍ଡା କର୍ମୀମାନଙ୍କର ଏଇସବୁ କାର୍ଯ୍ୟକଳାପ, କିଛି ବିଜେଡ଼ି କର୍ମୀଙ୍କର ଏଇସବୁ ବାରମ୍ବାର ଧମକୁଥିଲେ, ଇଏ କରୁଥିଲେ, ସେ କରୁଥିଲେ, ତମେ କାହିଁକି ଛାଡ଼ିଲ ସେଠି ଆମ ପୋଖରୀ ପଞ୍ଚାୟତ ପୋଖରୀ, ତମେ କାହିଁକି ମାମିଦକାରୀ କରୁଛ, ଇଏ କରୁଛ, ଏଇସବୁ ବିରୋଧୀ ଧମକ ଦେଉଥିଲେ। ଯେଉଁମାନଙ୍କ ପାଇଁ ଆଜି ଗୋଟେ ପୋଖରୀର 5 କୁଇଣ୍ଟାଲ 10 କୁଇଣ୍ଟାଲ ମାଛକୁ ମାରିଦେଲେ, ଅତ୍ୟନ୍ତ ମାନେ ନିର୍ଲଜ୍ଜ କଥା, ମାନେ ଅତ୍ୟନ୍ତ ମାନେ ଏ କଥାକୁ ମାନେ ପ୍ରକାଶ କରିହେଉନି। ଏଭଳି କାମ କରିବା ଆଗରୁ ସହିତ ଚିନ୍ତା କରିବାର ଥିଲା, ଆମେ ଏଭଳି କାମ କରିବା ଆଗରୁ ସହିତ ଚିନ୍ତା କରିବା ପାଇଁ ଆବଶ୍ୟକ। ମଣିଷ ମାରିବା ଠାରୁ ଇଏ କାମ ହେଉଛି ହୀନ, ଖାଲି ସେତିକି ନୁହେଁ। ଆଜି ଯଦି ଗୋରୁ ଗାଈ ପାଣି ପିଇବା ପାଇଁ ଆସିବେ, ଆଜି କ'ଣ ହେବ ଇଏ ଜାଗାର ପରିସ୍ଥିତି? ଏଥିପ୍ରତି ସରକାରଙ୍କୁ ଆମେ ମାନେ ଯିଏ ବି ଏ କାମ କରୁଛି, ଗଭର୍ଣ୍ଣମେଣ୍ଟ ଯଦି ଆର ମାନେ ପଦକ୍ଷେପ, କଠୋର ପଦକ୍ଷେପ ନେବ ପ୍ରଶାସନ, ତାହେଲେ ଆମେ ବହୁତ ଖୁସି ହେବୁ।